ଉଦ୍ଘାଟନଠୁ ଫାଟକରେ ଝୁଲୁଛି ତାଲା। ପ୍ରାଣୀ ଧନ ଚିକିତ୍ସା କେନ୍ଦ୍ରରେ ମିଳୁନି ଚିକିତ୍ସା। ଆଠ ବର୍ଷ ବିତିଗଲା, ଭୂତ କୋଠି ପାଲଟିଛି କେନ୍ଦ୍ର। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅରଣ୍ଡୁଆ ପଞ୍ଚାୟତର ପ୍ରାଣୀ ଧନ ସହାୟକ କେନ୍ଦ୍ର। ଏହି କେନ୍ଦ୍ର ଏବେ ମୂଳ ଲକ୍ଷ୍ୟଠାରୁ ଦୂରେଇ ଯିବାକୁ ବସିଛି। ସହାୟକ କେନ୍ଦ୍ରରୁ ସ୍ଥାନୀୟ ଅଞ୍ଚଳର ପ୍ରାଣୀଙ୍କୁ ଚିକିତ୍ସା ସେବା ମିଳିବା ତ ଦୂରର କଥା। ସାତ ବର୍ଷ ପୂର୍ବରୁ ତିଆରି ହୋଇଥିବା ପ୍ରାଣୀ ଧନ ଚିକିତ୍ସା କେନ୍ଦ୍ର ନିଜେ ସେବା ଖୋଜୁଛି। ଉଦ୍ଘାଟନ ହେବାଠାରୁ ଆଜି ପର୍ଯ୍ୟନ୍ତ ଫାଟକରେ ଝୁଲୁଛି ତାଲା। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ସହାୟକ କେନ୍ଦ୍ର ଏବେ ଭୂତ କୋଠି ପାଲଟିବାକୁ ବସିଛି। ଇଏ ତ ଖୋଲା ହଉନି, ମୋଟେ ଚାବି ଦିଆ ହେଇକି ରହୁଛି। ହଁ, ତା ଚାରିପଟେ ଦେଖୁନାହାନ୍ତି ଜଙ୍ଗଲ ସବୁ ହେଇଛି। ଯାହା ଅସୁବିଧା ଆମ ଗୋରୁ ଗାଈର ଯାହା ଅସୁବିଧା ହବ, ବାସୁଦେବପୁର ଆସୁଛନ୍ତି, ସେ ବାସୁଦେବପୁର ଦେଖୁଛନ୍ତି ଆସିକି, ଆଉ କରିମୁ କ'ଣ। ହଁ, ଆମର ଏଠି ପାଖରେ ହେଇଛି, ଏଠି ଯଦି ଆମେ ସାହାଯ୍ୟ ନପାରିବୁ ଇଏ ଖୋଲା ହବ କାହିଁକି? ହଁ, ଖୋଲା ହବ କାହିଁକି? ସେମାନେ ଦରମା ନେବେ କ'ଣ ପାଇଁ? ବସି ଶୋଇକି ସେ ଆସିବେ, ତାଙ୍କୁ ସେ ବାହାରୁ ଆସନ୍ତି, ସେ ଆମର ସେ ସାହୁ ଫାହୁ ସବୁ ଆସନ୍ତି, ସିଆଡ଼ୁ କହିଲେ ସେମାନେ ଆସନ୍ତି ଦେଖନ୍ତି। ବାସୁଦେବପୁର ଭିଏସି ଆସିକି ଦେଖେ। ପରିବେଶ ତ ଅବସ୍ଥା କହିଲେ ନ ସରେ, ଯେ କି 2013 ମସିହାରୁ ହେଲାଣି, ଆଜି 21 ହେଲାଣି, 8 ବର୍ଷ ହେଲାଣି, ସେ ତା'ର ସେମିତି ଚାବି ପଡ଼ିକି ରହିଛି। ଘରଟା ହେଇସାରିଛି, ଘର କଲର୍ ଫଲର୍ ଦିଆହେଇଛି, କିନ୍ତୁ ତା ଭିତରେ କାରୁକାର୍ଯ୍ୟ କିଛି ହେଇନାହିଁ। ନା ଇଲେକ୍ଟ୍ରି ଅଛି, ନା କ'ଣ ଅଛି, କିଛି ତାରି ଭିତରେ ନାହିଁ। ଯଦି ବି ଅଛି, ସବୁବେଳେ ବର୍ଷ ସାରା ସେମିତି ଚାବି ପଡ଼ିକି ରହୁଛି, କେହି ଡକ୍ଟର ଆସୁନାହାନ୍ତି। ଏଠି ଯେଉଁ ପଶୁ ଡାକ୍ତରଖାନାଟେ ଅଛି, ପାଖରେ ଅଛି, ଆମର ପଞ୍ଚାୟତ ଅଫିସ୍ ଅଛି, କିନ୍ତୁ ଏଠି ସରପଞ୍ଚ ଆସୁଛନ୍ତି, ସମସ୍ତେ ଆସୁଛନ୍ତି, ୱାର୍ଡ଼ ମେମ୍ବର ସରପଞ୍ଚ ସମସ୍ତେ ଆସୁଛନ୍ତି, କିନ୍ତୁ କାହାରି ଏଠି କେବି ନଜର ପଡ଼ୁନାହିଁ। ନିହାତି ଡକ୍ଟର ଗୋଟେ ରହିବା ଦରକାର, ଆମେ ଗୋରୁ ଗାଈ ଦେଖେଇକି ମେଡ଼ିସିନ୍ଟେ ନେଇପାରୁଥିବା ଦରକାର, ନହେଲେ ଆମକୁ ଏତେ ବାଟ ଯିବାକୁ ପଡ଼ୁଛି, ଏଇଠି ପାଖରେ ହେଲେ ସୁବିଧା ହୁଅନ୍ତା। 2013 ମସିହାରେ ତିଆରି ହୋଇଥିଲା ଏହି ପ୍ରାଣୀ ଧନ ସହାୟକ କେନ୍ଦ୍ର। ହେଲେ ଉଦ୍ଘାଟନ ପରଠୁ ଆଜି ପର୍ଯ୍ୟନ୍ତ ପାଖାପାଖି 8 ବର୍ଷ ହେବ ଫାଟକରୁ ତାଲା ଖୋଲୁନି। କେନ୍ଦ୍ରର ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ଆପଣଙ୍କୁ ଯେକୌଣସି ଏକ ଜଙ୍ଗଲ ଭଳି ଦେଖାଯିବ। ଅନାବନା ଗଛରେ ଭର୍ତ୍ତି ହୋଇଗଲାଣି କେନ୍ଦ୍ର। ଏହାସହ ମଦୁଆ ମାତାଲଙ୍କ ଆଦାସ୍ଥଳୀ ମଧ୍ୟ ପାଲଟିଛି ଏହି କେନ୍ଦ୍ର। ସରକାରଙ୍କ ଆନ୍ତରିକତା ନା କର୍ମଚାରୀ ଅଭାବ ପାଇଁ ଏଭଳି ସ୍ଥିତି ହୋଇଛି, ତାକୁ ନେଇ ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ଏନେଇ ବ୍ଲକ ଗୋଷ୍ଠୀ ପ୍ରାଣୀଧନ ଚିକିତ୍ସକଙ୍କୁ ପଚାରିବାରୁ କର୍ମଚାରୀ ନଥିବାରୁ ଚାବି ପଡ଼ିଥିବା ସେ କହିଥିଲେ। ଅରଣ୍ଡୁଆ ପଞ୍ଚାୟତରେ ଏକ ଜନବହୁଳ ଅଞ୍ଚଳ, ଯିଏକି ଏଠି ସବୁ ଲୋକଙ୍କ ଘରେ ଗାଈ ଅଛନ୍ତି, ଗାଈର ନିଜେ ଚଳୁଛନ୍ତି, କିନ୍ତୁ ଦୁଃଖର ବିଷୟ ଯେ 5 ବର୍ଷ ଉର୍ଦ୍ଧ ହେଲାଣି ଏକ ପଶୁ ଡାକ୍ତରଖାନା ଅରଣ୍ଡୁଆ ପଞ୍ଚାୟତରେ ହେଇଛି, ଅରଣ୍ଡୁଆ ଗ୍ରାମରେ, କିନ୍ତୁ ଆମେ ଦେଖୁଛୁ ସେ କୋଟି କୋଟି ଟଙ୍କା ସେ ବାବଦରେ ଆତ୍ମସାତ ହେଉଛି ବୋଲି କୁହାଯାଉଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ସେ ଘରଟି କରାଯାଇଛି, କିନ୍ତୁ ସେ ଭୂତକୁଠି ହେଇକି ପଡ଼ିଛି। ସେଇଟା କ'ଣ ପାଇଁ କରାଯାଇଛି ତା'ର ଉତ୍ତର ଆମେ ପାଉନାହୁଁ, ଯେ କାହା ସ୍ୱାର୍ଥରେ ଏ କଥା ବି ହେଇଛି, କ'ଣ ପାଇଁ ସେ ଘର ପଡ଼ିଛି, ସେଠି କେହି ଡାକ୍ତର ନାହାନ୍ତି, କେହି ଆସୁନାହାନ୍ତି, ଘର ଖୋଲା ହେଉନି, କ'ଣ ଉଦ୍ଦେଶ୍ୟ ଆମେ ବି ତା ବାବଦରେ ଜାଣିପାରୁନୁ। ତା ଦେହରେ ଭତକୋଟି ସହିତ ସମାନ ଟୋଟାଲ ଅରଣ୍ଡୁଆ ପଞ୍ଚାୟତର 3 ବର୍ଷ କି 5 ବର୍ଷ ହେବ ପଞ୍ଚାୟତରେ ପଶୁ ଡାକ୍ତରଖାନା ହେଲାଣି, କିନ୍ତୁ ଏଯାବତ ଦିନେ ବୋଲିକି ଖୋଲା ହେଇନାହିଁ, କି ଡକ୍ଟର ବି ଆସୁନାହାନ୍ତି। ପଶୁମାନେ ବହୁତ ମାନେ ବାସୁଦେବପୁର ନେଇକି ଯାଉଛୁ, ଚାଲି ଚାଲି ଗୋଟେ ଦିନ କମେଇ ହେଉଛୁ, ବହୁତ କୁକୁର ଫକୁର ପାଳିଛନ୍ତି, ସେମାନେ ମରିଯାଉଛନ୍ତି ମାନେ ଚିକିତ୍ସା ଅଭାବରୁ। ଆଉ ଛେଳି, ମେଣ୍ଢା, ଘୁଷୁରୀ ଏମାନେ ବହୁତ ପଶୁ ରଖିଛନ୍ତି ଲୋକମାନେ, କିନ୍ତୁ କୌଣସି ଉପକାର ପାଇପାରୁନାହାନ୍ତି। ସେଇଟା ଆପଣଙ୍କର ନ୍ୟୁ LSC ଯୋଜନାରେ ହେଇଥିଲା, ସେଇଟା ଆମର ପ୍ରାଣୀଧନ ନିରୀକ୍ଷକ କେନ୍ଦ୍ର, ପ୍ରାଣୀଧନ ନିରୀକ୍ଷକ କେନ୍ଦ୍ର ମାନେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଜଣେ ସେଠି ପୋଷ୍ଟିଂ ହେବ। ଯେହେତୁ ଆଜି ପର୍ଯ୍ୟନ୍ତ ସେଠି ନ୍ୟୁ LSC ସେଠି ଆଜି ପର୍ଯ୍ୟନ୍ତ ସେଇଟା ଘର ପାଇଁ ଖାଲି ଯାହା ଫଣ୍ଡସ ଆସିଥିଲା, ଏପର୍ଯ୍ୟନ୍ତ ସେଠି ଷ୍ଟାଫ୍ ପୋଜିସନ୍ ଦିଆହେଇନାହିଁ। ତ ସେଟାକୁ କ'ଣ କରାହେଇଛି ନା, ସେ ଆମର ବେତରା, ଯେହେତୁ ଆଗରୁ ସେଇଟା ବେତରା ଅଣ୍ଡରରେ ହିଁ ଥିଲା, ବେତରାର ଗୋଟେ ପ୍ରାଣୀଧନ ସେଣ୍ଟର ଥିଲା, ତ ସେ ତାଙ୍କୁ ହିଁ ଆମର ସାହୁ ବାବୁଙ୍କୁ ଦିଆହେଇଛି, ପ୍ରାଣବନ୍ଧ ସାହୁଙ୍କୁ ଦିଆହେଇଛି ସେଇଟା ସେ ମ୍ୟାନେଜ୍ କରିବା ପାଇଁ। ତ ନିଶ୍ଚୟ ସିଏ ସେଠିକାର ଗୋଟେ ଜଣେ ଭଲ ୱାର୍କର ଆଉ ମ୍ୟାନେଜ୍ ବି କରୁଛନ୍ତି, ଡୋର୍ ଟୁ ଷ୍ଟେପ୍ ଯାଇକି ମ୍ୟାନେଜ୍ କରୁଛନ୍ତି। ଆଉ ଆପଣ ଯେଉଁଟା ଏଇ ନଜରକୁ ଆଣିଲେ ସେଇଟା ମାନେ ଟିକିଏ ଖରାପ ଅବସ୍ଥାରେ ଅଛି, ଆମେ ନିଶ୍ଚୟ ଏଇଟାକୁ ଧ୍ୟାନ ଦେବୁ
ଆମେ ତାକୁ ପଠେଇ ତାଗିଦ କରିବୁ ଯେ ସେ ଜିନିଷଟାକୁ ସେଟାକୁ ଇଏ କରିକି ତାକୁ ପରେ ମାନେ ଚାଲୁ କଣ୍ଡିସନରେ ତାକୁ ରଖନ୍ତୁ ପାଖରେ। ଆପଣ ଲୋକ ତ ମାନେ ଯେଉଁ ପୋଷ୍ଟିଂ ତ ଯେପର୍ଯ୍ୟନ୍ତ ହେଇନି ଚାର୍ଜରେ ଯେଉଁ ଲୋକ ଅଛନ୍ତି ସିଏ ତ ସେଇଠି ରହୁଛନ୍ତି ବେତରାରେ ରହୁଛନ୍ତି, ଆଇଦର ସେ ବେତରାରେ ଯାଇକି ସମ୍ପର୍କ କରିବେ ତାଙ୍କ ଘର ଯିବେ, ନହେଲେ ନାହିଁ ଅରଣ୍ଡୁଆ ଏପଟେ ଆମର ବାସୁଦେବପୁର ପ୍ରାଣୀ ଚିକିତ୍ସାଳୟ ବାସୁଦେବପୁର ସେମାନେ ଆସିଲେ ବି ପାଇବେ ଆଉ ପାଉଛନ୍ତି ବି। ପ୍ରଶ୍ନ ଉଠୁଛି, ଯଦି କୌଣସି କାମରେ ଲାଗିବାର ନଥିଲା ତାହେଲେ କାହିଁକି ନିର୍ମାଣ ହେଲା ପ୍ରାଣୀଧନ ସହାୟକ କେନ୍ଦ୍ର? 8 ବର୍ଷ ବିତିଗଲା, ଲାଭ ପାଇଲେନି ଲୋକେ। ଆଗକୁ କାର୍ଯ୍ୟକାରୀ ହେବ ତ ପ୍ରାଣୀଧନ ସହାୟକ କେନ୍ଦ୍ର, ସୁବିଧା ପାଇବେ ତ ସ୍ଥାନୀୟ ଲୋକେ, ଏହା ଏବେ ପ୍ରଶ୍ନବାଚୀ। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।